जय जगन्नाथ दर्शक बंधु आपमनकु आउ एक दमदार वीडियो रे स्वागत तो आज हमें कथा बा हमर भारत रो मुख्य कोच वर्तमान जी अछंती गौतम गंभीर सीए वर्तमान ऑल टाइम वर्ल्ड प्लेइंग 11 नंबर बाची छंती गंभीर जे दर्शक बंधु माने ऑल टाइम वर्ल्ड प्लेइंग 11 टीम बाची छंती गौतम गंभीर एथिने आपण जानिले आपण आश्चर्य हेबे कि एई टीम रे जणो भी भारतीय खेलाड़ी को से ना रखिनांती से विश्व रो ऑल टाइम माने तांको नेतृत्व रे खेला जायतबा तांको इच्छा रे माने विश्व रे वर्तमान जते खेलाड़ी आगु खेली छंती वर्तमान खेलु छंती तांको नै से वर्तमान माने ऑल टाइम वर्ल्ड रो ऑल टाइम प्लेइंग 11 माने टीम से बाची छंती प्लेइंग 11 रे किंतु भारत रो कोनोसी गोटी भी बैट्समैन मार कोनोसी खेलाड़ी एते शामिल करनांती যা সমস্ত আসম্পিত করেছি বন্ধু আজ আমি জানি গৌতম গম্ভীর প্লেইং ইলেভেন যে ওয়ার্ল্ড টিম এগারো বাছি তা মধ্যে কি কি কেউ কমিটি খেলা কেউ মানে খেলা মানে রয়েছেন জাঁয়া গোটি গোটি করে সারা আপডেট এই ভিডিওতে তো ভিডিওটি স্টার্ট করার পূর্ব রঞ্জন স্বাগত করছি আপনার মো চ্যানেল স্মাইল ওডি ক্রিকেটে ভিডিও ভালো লাগলে লাইক করবে চ্যানেল নয় আসলে সবসক্রাইব করে পাখি দেবে লেগনকে দবাই দেবে তো চলুন দেখে স্টার্ট করা আজ ভিডিওটি অল টাইম ওয়ার্ল্ড প্লেইং ইলেভেন বাছিলে ভারতীয় দলের মুখ্য প্রশিক্ষক গৌতম গম্ভীর ଏହି ଏଗାର ଜଣ ଟିମ୍ରେ ତିନି ପାକିସ୍ତାନ ଖେଳାଳିଙ୍କୁ ସ୍ଥାନ ଦେଇଥିବା ବେଳେ ଜଣେ ହେଲେ ଭାରତୀୟ ଖେଳାଳିଙ୍କୁ ନାଁ ଦେଇନାହାନ୍ତି ଯାହାକୁ ନେଇ ଗମ୍ଭୀରଙ୍କୁ ମଧ୍ୟ ଟ୍ରୋଲ୍ କରୁଛନ୍ତି ୟୁଜର୍ସ ଗମ୍ଭୀରଙ୍କ ଟିମ୍ରେ ରହିଛନ୍ତି ଆଦମ୍ ଗିଲ୍ଖ୍ରୀଷ୍ଟ ଅଷ୍ଟ୍ରେଲିଆର ମାଟ୍ୟୁ ହେଡେନ୍ ଅଷ୍ଟ୍ରେଲିଆର ଏବି ଡିଭିଲିୟର୍ସ ଦକ୍ଷିଣ ଆଫ୍ରିକା ବ୍ରିୟନ୍ ଲାରା ୱେଷ୍ଟଇଣ୍ଡିଜ୍ ଆଣ୍ଡ୍ରୁ ସାଇମନ୍ସ ଅଷ୍ଟ୍ରେଲିଆ ଇଞ୍ଜାମାନ୍ ଉଲ୍ ହକ୍ ପାକିସ୍ତାନ ଅବଦୁଲ ରଜାକ୍ ପାକିସ୍ତାନ ମୁତ୍ୟା ମୁରଲୀଧରନ୍ ଶ୍ରୀଲଙ୍କା ଶୋଏବ ଅଖ୍ତର ପାକିସ୍ତାନ ମୁନ୍ନି ମର୍କଲ ଦକ୍ଷିଣ ଆଫ୍ରିକା ଆଉ ଆଣ୍ଡ୍ରୁ ଫିଲ୍ଟପ୍ ଇଂଲଣ୍ଡ ଯିଏ ଦର୍ଶକ ବନ୍ଧୁ ଗୌତମ ଗମ୍ଭୀର ତାଙ୍କର ବେଷ୍ଟ ମାନେ ୱାର୍ଲଡ୍ର ଏକ୍ସାଇମା ପ୍ଲେଇଂ ଇଲେଭେନ୍ ଟିମ୍ ସେ ତାଙ୍କ ମାନେ ମନପସନ୍ଦର ସେ ବାଛିଛନ୍ତି କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଭାରତର କୌଣସି ଖେଳ ଏଥିରେ ସାମିଲ କରିନାହାନ୍ତି ସଚିନ ତେନ୍ଦୁଲକର କ'ଣ ମହାନ ଖେଳାଳି ନୁହନ୍ତି ସଚିନ ତେନ୍ଦୁଲକର ଯେ କ୍ରିକେଟର ଭଗବାନ କୁହାଯାଏ ସଚିନ ତେନ୍ଦୁଲକର ସାରା ୱାର୍ଲଡ ମାନେ ମାନେ ସଚିନ ତେନ୍ଦୁଲକର ବ୍ୟାଟ୍ସମ୍ୟାନ୍ ଏପର୍ଯ୍ୟନ୍ତ କେହି ୱାର୍ଲଡରେ ବାହାରି ନାହାନ୍ତି କିନ୍ତୁ ଗୌତମ ଗମ୍ଭୀର ସଚିନ ତେନ୍ଦୁଲକର ତାଙ୍କ ନାଁକୁ ଏହି ୱାର୍ଲଡ ପ୍ଲେଇଂ ଇଲେଭେନ୍ ଟିମ୍ରେ ରଖିନାହାନ୍ତି ଇଏ ମଧ୍ୟ ଆଶ୍ଚର୍ଯ୍ୟର କଥା ବିରାଟ କୋହଲିକୁ ମଧ୍ୟ ଏଥିରେ ରଖିନାହାନ୍ତି ଭାରତର ମହାନ ବୋଲର ସେଭଳି ବହୁତ କପିଲ ଦେବ ଅଛନ୍ତି ତାଙ୍କ ନାଁ ବି ଏଥିରେ ନାହିଁ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏଥିପାଇଁ ଗୌତମ ଗମ୍ଭୀର ସୋସିଆଲ ମିଡ଼ିଆ ବହୁତ ଟ୍ରୋଲ୍ ମଧ୍ୟ କରାଯାଉଛି ଯିଏ ଦର୍ଶକ ବନ୍ଧୁ ସେ ଏହି ଟିମ୍ରେ ପାକିସ୍ତାନର ତିନି ଦିନ ଖେଳାଳିଙ୍କୁ ସାମିଲ କରିଛନ୍ତି କିନ୍ତୁ ଭାରତର କୌଣସି ଖେଳାଳି ନାହାନ୍ତି ଅଷ୍ଟ୍ରେଲିଆରେ ମଧ୍ୟ ତିନି ଚାରି ଜଣ ଖେଳାଳିଙ୍କୁ ସାମିଲ କରିଛନ୍ତି କିନ୍ତୁ ଭାରତର କୌଣସି ଖେଳାଳି ନାହାନ୍ତି ତ ଆପଣମାନଙ୍କୁ କ'ଣ ଲାଗୁଛି ଗୌତମ ଗମ୍ଭୀର ଏଯା କରିଛନ୍ତି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି ଇଏ ହେଉଛି କ୍ରିକେଟର ମାନେ ୱାର୍ଲଡ ଟାଇମ୍ ବାଛିବାର ତାଙ୍କ ମନ ହିସାବରେ ସେ ଗୋଟେ ଟିମ୍ ବାଛିଛନ୍ତି ତ ଅପଡେଟ୍ ହେବ ତାଙ୍କ ଲାଷ୍ଟେଷ୍ଟ ଅପଡେଟ୍ ଥିଲା କି ଗୌତମ ଗମ୍ଭୀର ବାଛିଲେ ପ୍ଲେଇଂ ଇଲେଭେନ୍ ୱାର୍ଲଡର ପ୍ଲେଇଂ ଇଲେଭେନ୍ ଟିମ୍ ବାଛିଛନ୍ତି ତ ଅପଡେଟ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଯାହା ଦ୍ୱାରା ସେୟାର କରିବେ କାରଣ ଏଇଭଳିଆ ଲାଟେଷ୍ଟ କ୍ରିକେଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ଆପଣ ଦେଖିବାକୁ ପାଇବେ ତ ଆଜି ପାଇଁ ରହୁଛି ଦେଖା ହେବ କାଲି ଏମିତି ନୂଆ ଦମଦାର ଭିଡ଼ିଓରେ ସେତେବେଳେ ଟେକ୍ କେୟାର ଜୟ ଜଗନ୍ନାଥ।